ନମସ୍କାର ସାଙ୍ଗମାନେ, ଆଜି ଆମେ ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମ୍ ଯେଉଁକି ଜଗତସିଂହପୁର ଜିଲ୍ଲାର ଏକ ପୁରାତନ ସୁପ୍ରସିଦ୍ଧ ଷ୍ଟାଡ଼ିୟମ୍ ଦେଖିବା। ଦେଖୁନ ଆମେ ସେ ରାସ୍ତାରେ ବର୍ତ୍ତମାନ ଯାଉଛେ, ପହଞ୍ଚିଗଲେ ଷ୍ଟାଡ଼ିୟମ୍ ପାଖାପାଖି। ଏଇଟା ହେଉଛି ଷ୍ଟାଡ଼ିୟମ୍, ଦେଖିପାରୁଥିବେ ଏଇଟା ହେଉଛି ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମ୍। ସାମ୍ନାରେ କି କୃଷି କାର୍ଯ୍ୟାଳୟ, ଜିଲ୍ଲା କୃଷି କାର୍ଯ୍ୟାଳୟ ଅବସ୍ଥିତ। ଦେଖିପାରୁଥିବେ ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମ୍। ନବକୃଷ୍ଣ ଜଗତସିଂହପୁର ବୁଦ୍ଧ ଷ୍ଟାଡ଼ିୟମ୍ ସେପର୍ଯ୍ୟନ୍ତ ଲାଗିଛି। ଦେଖିପାରୁଥିବେ ବନ୍ଦ ରୁହେ ସବୁବେଳେ, ଲେଟ୍ ଲକ୍ ଥିଲା କେତେବେଳ ଟାଇମ୍ ପିଲା ଏଣ୍ଟ୍ରି ଟାଇମ୍ ଖୋଲା ହୁଏ, ନହେଲେ ସବୁବେଳେ ପ୍ରାୟତଃ ବନ୍ଦ ଥାଏ ନା ବହୁତ ଷ୍ଟାଡ଼ିୟମ୍। ଦେଖିପାରୁଥିବେ ସେପଟେ ଫାଷ୍ଟ ଗେଟ୍, ଏପଟେ ଆଉ ଗୋଟେ ଏଣ୍ଟ୍ରି ଗେଟ୍ ବି ଅଛି। ଏଇପଟେ ଆପଣ ଦେଖେଇବି ତା ଭିତରେ କେମିତି ଦୃଶ୍ୟ ରହୁଛି। ଷ୍ଟାଡ଼ିୟମ୍ ବର୍ତ୍ତମାନ ଅଫ୍ ଅଛି, କିନ୍ତୁ ଭିତର ଆପଣଙ୍କୁ ଦେଖାଉଛି। ବହୁତ ଭଲ ଷ୍ଟାଡ଼ିୟମ୍, ଜିଲ୍ଲାର ଗୋଟେ ଇଏ ସୁନ୍ଦର ଷ୍ଟାଡ଼ିୟମ୍ ବି, ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମ୍ ଜଗତସିଂହପୁର। ଠିକ୍ ଅଛି, ଧନ୍ୟବାଦ ସାଙ୍ଗମାନେ, ରହୁଛି।